ହେ ସାଙ୍ଗ ମାନେ କେନ୍ତା ଅଛ? ମୋତେ ଭରସା ଅଛେ ତମେ ଭଲ ଥିବ, ମୁଇଁ ଭଲ ଅଛେ। ମୁଇଁ ଭାବୁଛେ କେନା ବୁଲିକରି ତମକେ ଭିଡ଼ିଓ ଦେଖାତି, ବ୍ଲଗ୍ ଭିଡ଼ିଓ ଦେଖାତି, ହେଲେ ଆମ ବୁଆକେ ପଇସା ମାଗ୍ମି ବୋଲୁଛେ କେତେ ଟଙ୍କା ଗୋଟେ। ବୁଲି ଯିମି, ତମକେ ମୁଇଁ ଭିଡ଼ିଓ ଦେଖାମି, ତମେ ଦେଖ୍ବ ମୋ ଭିଡ଼ିଓ ମାନେ, ଲାଇକ୍ କର୍ବ, ସେୟାର୍ କର୍ବ, ସବସ୍କ୍ରାଇବ୍ କର୍ବ। କ'ଣ ଏଇ ଲୋକ କାହା ସେ ଆତେ? ତୁମେ କାଣ ଭାବସ ମୋତେ ଆଭା ପଇସା ଦେଉଛ କେଁ? ସେଟା କାମ ନେଇ ଯିବାର, ମୁଇଁ ମୋତେ ପଇସା ଦେବା କେଁ? ତା ଛୋଟିଆ ମୋଟିଆ ଭିଡ଼ିଓ ବନଉଥିମି, ଇଆଡ଼େ ସିଆଡ଼େ ଆମ କହିବି, ଦେଖୁଥିବି ଦେଖ, ଆମ କହିବି ଦେଖ, ପଚାରେ ଦେଖୁଥିବ ଉପରେ ଦେଖ, ଆମ ଫଳିଛି। ଯଦି ତମକେ ଆମ ଦରକାର ବୋଲେ ଆମ ଗାଁକେ ଆସବ, ଆମ ଗାଁ ନାଁ ହେଲା। ଆରେ କେନା କ୍ୟା ଚାହତେ ହୋ? ଆମ ଗାଁ ନାଁ ପାସି ଦେବ ବି। ଚଲ ଠିକ ଅଛେ, ଭିଡ଼ିଓ ଭଲ ଲାଗ୍ଲା ବୋଲେ ଲାଇକ୍ କର୍ବ, ସେୟାର୍ କର୍ବ, ସବସ୍କ୍ରାଇବ୍ କର୍ବ। ଚଲ ନାଇଁ।